ଆସ ପଛରେ ପାଣି ଗାଡ଼ି ଆଣିବୁ ସେଇଠୁ ପଳେଇବା ଆମକୁ ଡାକିବ ନାହିଁ ଆଗକୁ ଆଉ କେତେ ଚାଲି ପୁରା ଆଉ नियाली माधव ହେଉଛି ବିଶ୍ୱ ନିୟନ୍ତା ବଳି ଆର ଭୁଜ ଜଗା ବଳି ଆଉ ମା ସୁଭଦ୍ରାଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳି ଆର ଭୁଜ ଜଗା ବଳି ଆଉ ମା ସୁଭଦ୍ରାଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳି ଆର ଭୁଜ ଜଗା ବଳି ଆଉ ମା ସୁଭଦ୍ରାଙ୍କ ମାମୁଁ ଘର ମାମୁଁ ଘରୁ ଆସିଛି ବରୁଆ ଭାର ନିଆଳି ମାଧବ